କଥା। ଖରାଦିନ ହୋଇଥାଏ, ପ୍ରବଳ ଗରମ ହୋଇଥାଏ। କାଉଟିଏ ଆକାଶରେ ଉଡ଼ି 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 ଯାଉଥିଲା। ପାଟି କରୁଛି। ତାକୁ ଜୋର ଶୋଷ ହେଲା। ଆମକୁ ଶୋଷ ଲାଗିଲେ ଆମେ ପାଣି ପିଅନ୍ତି ନା? ସେଥିପାଇଁ କାଉ ବି ପାଣି ଖୋଜିଲା। ସବୁଆଡ଼େ ପାଣି ଖୋଜିଲା। ଖୋଜି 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 ଗୋଟିଏ ବଗିଚାରେ ମାଠିଆଟେ ଥିବାର ଦେଖିଲା। କାଉ ସେଇ ମାଠିଆ ପାଖକୁ ଗଲା। ଏଇ ଦେଖ, ଏମିତି ଗୋଟେ ମାଠିଆ ଥିଲା। ମାଠିଆ ପାଖରେ ବସି, ମାଠିଆ ଉପରେ ବସି ଭିତରକୁ ଦେଖିଲା। ଦେଖିଲା ବେଳକୁ ମାଠିଆ ଭିତରେ ଅଳ୍ପ ପାଣି ଅଛି। କାଉ ପାଣି ପିଇବା ପାଇଁ ଥଣ୍ଟ ବୁଡ଼େଇଲା। ହେଲେ କ'ଣ ହବ, ତା ଥଣ୍ଟ ପାଇଲାନି। ପାଣି ପାଖକୁ ତାର ଥଣ୍ଟ ପାଇଲାନି। ସେଇଠୁ ସେ ଗୋଟେ ବୁଦ୍ଧି ପାଞ୍ଚିଲା। ଏପଟକୁ ଦେଖିଲା, ସେପଟକୁ ଦେଖିଲା। ଏବେ କାହାକୁ ଦେଖା। ଦେଖିଲା ବେଳକୁ କ'ଣ ହେଇଛି ନା, ସେଇ ପାଖରେ ଛୋଟ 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 ଏତେ ଗୋଡ଼ି ପଡ଼ିଥିଲା। କାଉ କ'ଣ କଲା? ସେ ଗୋଡ଼ିରୁ ଗୋଟିଏ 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 ଆଣି ସେ ମାଠିଆରେ ବହୁତ ଗୁଡ଼ିଏ ଗୋଡ଼ି ପକେଇଲା। ମାଠିଆର ପାଣି ଧୀରେ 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 ଉପରକୁ ଉଠିଲା। ତାପରେ କ'ଣ ହେଲା ନା, କାଉର ଥଣ୍ଟ ପାଣିକୁ ପାଇଗଲା। କାଉ ମନ ଖୁସିରେ ପାଣି ପିଇଲା, ତାପରେ ଉଡ଼ିଗଲା। ଭଲ ଲାଗିଲା ନା?